ଭାରତରେ ଏପରି ଅନେକ ମନ୍ଦିର ରହିଛି ଯାହା ନିଜର ପରିଚୟ ପାଇଁ ସ୍ୱତନ୍ତ୍ର ହୋଇପାରିଛି। ଏଭଳି ଏକ ସ୍ୱତନ୍ତ୍ର ମନ୍ଦିର ମଧ୍ୟପ୍ରଦେଶର ରତଲାମ ସହରରେ ଅବସ୍ଥିତ। ସାଧାରଣତଃ ମନ୍ଦିରମାନଙ୍କରେ ଭଗବାନଙ୍କୁ ପ୍ରସାଦ ଆକାରରେ ମିଠା କିମ୍ବା କିଛି ଖାଦ୍ୟ ପଦାର୍ଥ ଭୋଗ ଲଗାଯାଇଥାଏ, କିନ୍ତୁ ମା ମହାଲକ୍ଷ୍ମୀଙ୍କ ଏହି ମନ୍ଦିରର ସବୁଠାରୁ ଖାସ କଥା ହେଉଛି ଏଠାରେ ଭକ୍ତମାନଙ୍କୁ ପ୍ରସାଦ ରୂପେ ଗହଣା ମିଳିଥାଏ। ଏଠାରେ ଆସୁଥିବା ଭକ୍ତମାନେ ସୁନା ଏବଂ ରୂପାର ଟଙ୍କା ନେଇ ଘରକୁ ଯାଇଥାନ୍ତି। ମହାଲକ୍ଷ୍ମୀଙ୍କ ଏହି ମନ୍ଦିରରେ ବର୍ଷ ସାରା ଭିଡ଼ ଲାଗି ରହିଥାଏ। ଭକ୍ତମାନେ ଆସି ଏଠାରେ କୋଟି କୋଟି ଟଙ୍କାର ଗହଣା ଏବଂ ଟଙ୍କା ମାତାଙ୍କ ଚରଣରେ ଅର୍ପଣ କରିଥାନ୍ତି। ଦୀପାବଳି ଅବସରରେ ଏହି ମନ୍ଦିରରେ ଧନତେରାସରୁ ଆରମ୍ଭ କରି ପାଞ୍ଚ ଦିନ ପର୍ଯ୍ୟନ୍ତ ଦୀପ ଉତ୍ସବ ଆୟୋଜନ କରାଯାଇଥାଏ। ଏହି ସମୟରେ ମାଆଙ୍କୁ ଫୁଲରେ ସଜା ନ ହୋଇ ବରଂ ଭକ୍ତମାନେ ଅର୍ପଣ କରିଥିବା ସୁନାର ଗହଣା ଏବଂ ଟଙ୍କାରେ ସଜା ଯାଇଥାଏ। ଦୀପ ଉତ୍ସବ ସମୟରେ ଏଠାରେ କୁବେରଙ୍କ ଭଣ୍ଡାର ଲାଗିଥାଏ। ଏହି ସମୟରେ ଏଠାକୁ ଆସୁଥିବା ଭକ୍ତମାନଙ୍କୁ ପ୍ରସାଦ ଆକାରରେ ଗହଣା ଏବଂ ଟଙ୍କା ଦିଆଯାଇଥାଏ। ଦୀପାବଳି ଅବସରରେ ଏହି ମନ୍ଦିରର କବାଟ 24 ଘଣ୍ଟା ଖୋଲା ରହିଥାଏ। କୁହାଯାଇଥାଏ ଧନତେରାସ ସମୟରେ ଏଠାରେ ମହିଳାମାନଙ୍କୁ ଟଙ୍କାର ବଣ୍ଡଲ ଦିଆଯାଇଥାଏ। ଏଠାକୁ ଆସୁଥିବା କୌଣସି ବି ଭକ୍ତ ଖାଲି ହାତରେ ଫେରିନଥାନ୍ତି, ତାଙ୍କୁ ପ୍ରସାଦ ସ୍ୱରୂପ ସୁନା ରୂପା କିମ୍ବା ଟଙ୍କା କିଛି ନା କିଛି ଦିଆଯାଇଥାଏ। ଏହି ମନ୍ଦିରରେ ଗହଣା ଏବଂ ଟଙ୍କା ଚଢ଼ାଇବାର ପରମ୍ପରା ପ୍ରାଚୀନ କାଳରୁ ପ୍ରଚଳିତ ହୋଇଆସୁଛି। ପ୍ରଥମେ ଏଠାର ରାଜା ରାଜ୍ୟର ସମୃଦ୍ଧି ବୃଦ୍ଧି ପାଇଁ ମନ୍ଦିରରେ ଧନ ଆଦି ଅର୍ପଣ କରୁଥିଲେ। ଏହି କାରଣରୁ ସେହିଦିନଠାରୁ ପ୍ରଥା ପ୍ରଚଳିତ ହୋଇଆସୁଛି। ମାନ୍ୟତା ରହିଛି ଏପରି କରିବା ଦ୍ୱାରା ଘରେ ସର୍ବଦା ମା ଲକ୍ଷ୍ମୀଙ୍କ କୃପା ରହିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। Thank you.